ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ରୋଷେଇ କରିବା ପାଇଁ ଯାଉଛୁ ମାଛ ତରକାରୀ। ତ ଏଇ ମାଛ ତରକାରୀଟିକୁ ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଣ୍ଡ ଟ୍ରାଏ କରନ୍ତୁ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମାଛ ତରକାରୀ। ତ ମାଛ ତରକାରୀ ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇଟି ଗରମ ହେଇ ଆସିଲାଣି। ସେଥିରେ ଆମେ ଟିକେ ନେବା କିଛି ସୋରିଷ ତେଲ। ତ ଆପଣ ମାଛ ମାନେ ବେଶୀ ତେଲ ନେବା ଦରକାର ନାହିଁ, ଅଳ୍ପ ତେଲରେ ବି ମାଛ ବହୁତ ଭଲରେ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଆମେ କଡ଼େଇରେ ନେଇଯିବା ଏବେ ସୋରିଷ ତେଲକୁ। ତ ସୋରିଷ ତେଲ ମୁଁ ନେଇଯାଇଛି ଆଣ୍ଡ ସେଥିରେ ମୁଁ ପକାଇବି ଏବେ ମାଛ। ମାଛକୁ ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇକି ରଖିଥିଲି। ତ ଏବେ ମୁଁ ତେଲରେ ମାଛ ପକାଇ ସାରିଛି। ତ ଆପଣମାନେ ଦେଖୁଥିବେ ମାଛ ଗୁଡ଼ିକ କେମିତି ଫ୍ରାଏ ହେଉଛନ୍ତି। ତ ଏବେ ମାଛ ଗୁଡ଼ିକ ବହୁତ ଭଲରେ ଫ୍ରାଏ ହେଇସାରିଲାଣି। ଆପଣ ଦେଖନ୍ତୁ, ପୁରା ଲାଲ ପଡ଼ିଗଲାଣି। ତ ଆମେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ମୁଁ ଏ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି, କାରଣ ସେ ବହୁତ ପୁରା ଭଲରେ ଭାଜି ହେଇସାରିଲାଣି। ତ ଏବେ ତାକୁ କାଢ଼ିଦେବା। ତ ମାଛକୁ ଛାଣି ସାରିଲା ପରେ ଆଉ ସେ ତେଲକୁ ୟୁଜ୍ କରିବାନି, ସେ ତେଲକୁ ଆମେ ଫୋପାଡ଼ି ଦେବା, କାରଣ ସେଇ ତେଲର ତରକାରୀ କଲେ ତରକାରୀଟା ବହୁତ ଆଇଁଷିଣିଆ ସ୍ମେଲ୍ ହୁଏ, ଭଲ ଲାଗିବନି। ତ ସେଇ ତେଲକୁ ପକାଇ ଦେଇକି ଆମେ ନୂଆ ତେଲ ନେବା। ତ ନୂଆ ତେଲ ନେଇକି ତାକୁ ଆମେ ଟିକେ ଗରମ କରିଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଜିରା, ସୋରିଷ ପକାଇ ତାକୁ ଫୁଟେଇ ଦେବା। ତ ଏବେ ଆମେ କ'ଣ କରିବା ନା, ଆମର ଯେଉଁ ବଟା ମସଲା ଥିଲା, ବଟା ମସଲା କ'ଣ ଥିଲା ନା ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷର ମାନେ ପେଷ୍ଟଟା ଯେଉଁ ଥିଲା, ତାକୁ ତେଲରେ ପକାଇଦେବା। ତେଲରେ ପକାଇ ଆପଣ ଦେଖିପାରୁଥିବେ, ମୁଁ କିଛିଟା କଞ୍ଚା ଲଙ୍କା ନେଇଛି। ତ ସେ କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କାଟିକି ତାକୁ ମସଲାରେ ପକାଇକି ଟିକେ ମିକ୍ସ କରିଦେବା। ଦେନ୍ ସେଥିରେ ଜିରା, ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ପକାଇକି ତାକୁ ମିକ୍ସ କରିଦେବା। ତ ଗୁଣ୍ଡ ଗୁଡ଼ିକୁ ମିକ୍ସ କରିସାରିଲା ପରେ ସେଥିରେ ଆମେ ପକାଇଦେବା ବିଲାତି। ବିଲାତିକୁ ଯଦି ଆପଣ ଚାହିଁବେ ମସଲାରେ ବାଟିକି ପକାଇ ପାରିବେ, ଆଉ ଯଦି ଆପଣଙ୍କୁ ବାଟିକି ନ ପକାଇବାକୁ ଭଲ ଲାଗୁଛି, ତ ଆପଣ ଏମିତି କଷିଲା ବେଳେ ପକାଇଦେବେ। ତ ଯେମିତି ଆମେ ଅଦା ମସଲା ମାନେ ବଟା ମସଲା ଯେମିତି ମାନେ ତାକୁ ଯେମିତି କଷା ହୁଏ ତା ଦେହରେ, ସେମିତି ଆମେ ତାକୁ କଷିବାନି। ତ ଦେଖିପାରୁଥିବେ, ମୁଁ ଏବେ ଗରମ ମସଲା ପକାଇଲି। ତ ଗରମ ମସଲା ପକାଇଲେ କ'ଣ ନା ବାସ୍ନା ଭଲ ଆସେ ଆଉ ଟେଷ୍ଟ ବି ଟିକେ ଭଲ ଆସେ। ତ ଗରମ ମସଲା ଯଦି ଅଛି ଆପଣ ୟୁଜ୍ କରିପାରିବେ, ନହେଲେ ଗରମ ମସଲା ନ ପକାଇଲେ ବି ଚଳିପାରେ। ତ ଏବେ ଆମର ବିଲାତି ସିଝି ଆସିଲାଣି। ତ ତାକୁ ଆମେ ଟିକେ କିଛି ଟାଇମ୍ ଛାଡ଼ିଦେବା। ତ ଏବେ ଆମର ମସଲା ରେଡ଼ି ହେଇ ଆସିଲାଣି। ତ ସେଥିରେ ଏବେ ଟିକେ ପାଣି ଦେଇ ତାକୁ କଷିଦେବା। କଷି ସାରିଲା ପରେ ସେଥିରେ ଆମର ଯେଉଁ କଟା ଆଳୁ ଥିବ, ସେ ଆଳୁ ଗୁଡ଼ିକୁ ପକାଇକି ତାକୁ ଭଲରେ କଷିଦେବା। ତ ଆଳୁ ଗୁଡ଼ିକୁ ଭଲରେ କଷି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବା। ତ ଏବେ ଆମ ଆଳୁ ଗୁଡ଼ିକ ଭଲରେ କଷି ହେଇ ଆସିଲାଣି। ତ କଷି ହେଇ ଆସିଲାଣି, ତ ଆମେ ସେଥିରେ କିଛି ପାଣି ଦେଇଦେବା। ତ ପାଣି ଦେଇକି ଆମେ ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ଏବେ ଆମର ଫୁଟି ଆସିଲାଣି। ସେଥିରେ ଆମର ଯେଉଁ ଛଣା ମାଛ ଥିଲା, ତ ସେଥିରେ ଆମ ଛଣା ମାଛ ପିସ୍ ପକାଇଦେବା। ଆଉ ତରକାରୀ ଆଉ କିଛି ଟାଇମ୍ ଫୁଟିଗଲା ପରେ ତାପରେ ଟିକେ ଧନିଆ ପତ୍ର ପକାଇଦେବା। ତ ଆଜିର ଆମର ମାଛ ତରକାରୀର ଏଇ ରେସିପିଟି ବହୁତ ହି ବଢ଼ିଆ ଲାଗେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ତ ଆଜିର ଥିଲା ଆମର ଏଇ ଛୋଟିଆ ମାଛ ତରକାରୀ ରେସିପିଟି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।